ନୂଆବର୍ଷରେ ଶିକ୍ଷକ ଓ ଅଧ୍ୟାପକଙ୍କ ଖୁସି ଖବର। ତେବେ ସପ୍ତମ ବେତନ କମିଶନ ଅନୁସାରେ ଶିକ୍ଷକ ଓ ଅଧ୍ୟାପକଙ୍କୁ ମିଳିବ ଦରମା। ଏଥିରେ 26,000ରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀ ଉପକୃତ ହେବେ। ରାଜ୍ୟ କ୍ୟାବିନେଟ୍ରେ ଏନେଇ ହୋଇଛି ନିଷ୍ପତ୍ତି। ସେହିପରି ବେସରକାରୀ କଲେଜ ଅଧ୍ୟାପକଙ୍କୁ ବି ସପ୍ତମ ବେତନ କମିଶନ ଅନୁସାରେ ମିଳିବ ଦରମା। ପିଛିଲା ଭାବେ 2018 ଜାନୁଆରୀରୁ ମିଳିବ ଏହି ଦରମା। ଶିକ୍ଷକ ଅଧ୍ୟାପକ ଓ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ସପ୍ତମ ବେତନ କମିଶନ ଅନୁସାରେ ମିଳିବ ଦରମା। ପିଛିଲା ଭାବେ 2018ରୁ ଲାଗୁ ହେବ ଦରମା। ଅନୁଦାନ ପ୍ରାପ୍ତ ଶିକ୍ଷକ ଅଧ୍ୟାପକ ଓ କର୍ମଚାରୀଙ୍କ ପାଇଁ 2022 ଆଣିଛି ଖୁସି ଖବର। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ସପ୍ତମ ବେତନ କମିଶନ ଅନୁସାରେ ଏମାନେ ଏଥର ଦରମା ପାଇବେ। ଏଥିରେ 26,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ସେହିପରି ବେସରକାରୀ କଲେଜର ଅଧ୍ୟାପକଙ୍କୁ ବି ସପ୍ତମ ବେତନ କମିଶନ ଅନୁସାରେ ମିଳିବ ଦରମା। ଏଥିରେ 15,000ରୁ ଅଧିକ ଅଧ୍ୟାପକ ଏବଂ କର୍ମଚାରୀ ହେବେ ଉପକୃତ। ବିଶେଷ କରି ଉଚ୍ଚ ପ୍ରାଥମିକ ସ୍କୁଲ, ସଂସ୍କୃତ ଟୋଲ, ମାଦ୍ରାସା ଏବଂ ବେସରକାରୀ କଲେଜର ଶିକ୍ଷକ ଅଧ୍ୟାପକ ଏବଂ କର୍ମଚାରୀମାନେ ଏହି ସୁବିଧା ପାଇବେ। ଏଥିପାଇଁ ସରକାରଙ୍କର ବର୍ଷକୁ ପାଖାପାଖି 292 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଉଚ୍ଚ ଶିକ୍ଷା ବିଭାଗର 3ଟି ପଦବୀ ନିଯୁକ୍ତିକୁ ନେଇ ସଂସଦରୁ ଜାରି କରାଯାଇଛି। ଏଗୁଡ଼ିକ ହେଲେ ସରକାରୀ କଲେଜର ଲାବ୍ରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପର, ଲାଇବ୍ରେରିଆନ୍ ଏବଂ ଶାରୀରିକ ଶିକ୍ଷା ଶିକ୍ଷକ ବା ପିଇଟି। ଯେଉଁମାନେ ଏଲିଜିବଲ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ଏମ୍ପ୍ଲୟି, ନ୍ୟୁ ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଏବଂ ମଦ୍ରାସାର, ସେମାନେ ଆଗରୁ 6th କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟି ନେଟ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ଼ କରିଛନ୍ତି ସେମାନେ ଓଡ଼ିଶା ରିଭାଇଜ୍ ସ୍କେଲ୍ ଅଫ୍ ପେ ରୁଲ୍ସ 2017 ବା 7th ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟି ନେଟ୍ ପାଇବେ। ସେପଟେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓଷ୍ଟା ସହ ବିଭିନ୍ନ ଶିକ୍ଷକ ସଂଗଠନ। ଏନେଇ ଅନେକ ଦିନରୁ ଦାବି ଥିଲା, ଯାହାକୁ ପୂରଣ କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଓଷ୍ଟା। ସେପରି 488 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ସଂଗଠନ ସଭାପତି କହିଛନ୍ତି କି ସରକାରଙ୍କର ଏହି ନିଷ୍ପତ୍ତି ରାଜ୍ୟରେ ଶିକ୍ଷାକୁ ବିକଶିତ କରିବ। ଆଜି ରାଜ୍ୟର ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହା ଗୋଟିଏ ଦୀର୍ଘ ଦିନର ଦାବି ଥିଲା ମିଳିତ ମଞ୍ଚର, ଓଷ୍ଟାର ଏବଂ ଅନ୍ୟ ଶିକ୍ଷକମାନଙ୍କର। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଥିବାରୁ ସପ୍ତମ ବେତନ ଦେବା ପାଇଁ ମୁଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର ଯେଉଁ ସକାରାତ୍ମକ ଦିଗରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ନିଶ୍ଚିନ୍ତ ଏ ଶିକ୍ଷାକୁ ଆଗକୁ ନେବ। ଶିକ୍ଷା ଯେତେବେଳେ ଆଗକୁ ନେବ, ଓଡ଼ିଶା ବିକଶିତ ହେବ ଏବଂ ଓଡ଼ିଶା ବିକଶିତ ହେଲେ ନିଶ୍ଚିନ୍ତ ସାରା ଦେଶରେ ଏ ଆଗକୁ ନାଁ କରିବ। ପୂର୍ବରୁ କେବଳ ସରକାରୀ ସ୍କୁଲ ଓ କଲେଜର ଶିକ୍ଷକ ଅଧ୍ୟାପକ ଏବଂ କର୍ମଚାରୀ ଷଷ୍ଠ ବେତନ କମିଶନ ଆଧାରରେ ଦରମା ପାଉଥିଲେ। ତେବେ ସମାନ କାମକୁ ସମାନ ଦାବିରେ ଅନେକ ଦିନ ଧରି ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଧ୍ୟାପକମାନେ ଦାବି ଉପସ୍ଥାପନ କରିବା ସହ ଆନ୍ଦୋଳନ କରିଆସୁଥିଲେ, ଆଉ ରାଜ୍ୟ ସରକାର ସମସ୍ତଙ୍କ ଦରମା ସମାନ କରାଇଦେଇଥିବାରୁ ଏମାନଙ୍କ ମୁହଁରେ ହସ ଫୁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନଙ୍କ ସହ ଅଜେଶ ମଲ୍ଲିକ, କ୍ୟାମେରା ପର୍ସନ ସୁଶ୍ରୀ ସହ ନିରୁପମା ବେହେରା ଏବଂ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।